ଭାରତର ସବୁ ରାଜ୍ୟର ଅଲଗା ରୀତି ନୀତି ଓ ପରମ୍ପରା ରହିଛି। ଆପଣ ନିଶ୍ଚିତ ଭାବରେ ଗୋଟିଏ ଗୀତ ଶୁଣିଥିବେ, ଝିଅ ଜନ୍ମ ପର ଘରକୁ, କିନ୍ତୁ ଏହା ମେଘାଳୟ ରାଜ୍ୟରେ ପୁରା ଓଲଟା। ମେଘାଳୟର ଖାସି ଟ୍ରାଇବ୍ରେ ବର ପିଲାକୁ ନିଜ ଘର ଛାଡ଼ି ତା ଶାଶୁ ଘରକୁ ଯିବାକୁ ପଡ଼େ। ଏମିତି କାହିଁକି ହୁଏ, ଆସ ଏହି ଭିଡ଼ିଓରେ ଦେଖିବା। ଆଗକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭାରତର ଅନ୍ୟ ରାଜ୍ୟରେ ପ୍ରାୟତଃ ବାପାର ସମ୍ପତ୍ତି ପୁଅକୁ ସ୍ଥାନାନ୍ତରିତ ହୁଏ, କିନ୍ତୁ ଖାସି ଟ୍ରାଇବ୍ରେ ଏଭଳି ହୁଏ ନାହିଁ। ମାଆର ନାମରେ ଘରର ସମସ୍ତ ସମ୍ପତ୍ତି ଥାଏ ଓ ଏହା ମା ପରେ ତା ଝିଅ ପାଖକୁ ସ୍ଥାନାନ୍ତରିତ ହୁଏ। ଘରର ଛୋଟ ଝିଅ ଯାହାକୁ ବାହା ହୁଏ, ସେ ଅର୍ଥାତ୍ ତାର ସ୍ୱାମୀ ଝିଅ ଘରେ ଆସି ରହେ। ଖାସି ସମାଜରେ ଘରର ମୁଖ୍ୟ ମହିଳାମାନେ ଥାନ୍ତି। ମାଆର ମୃତ୍ୟୁ ପରେ ତା ଝିଅକୁ ତା ସମ୍ପତ୍ତି ସ୍ଥାନାନ୍ତରିତ ହୋଇଥାଏ। ପୁରୁଷମାନେ ବିବାହ ପର୍ଯ୍ୟନ୍ତ ପରିବାରର ସାଙ୍ଗରେ ରହନ୍ତି, ବାହା ହେଲା ପରେ ତାଙ୍କ ଶାଶୁ ଘରକୁ ଚାଲିଯାଆନ୍ତି। ଖାସି ପରମ୍ପରା ଅନୁସାରେ ଖାସି ଝିଅମାନଙ୍କୁ ତାଙ୍କ ବରପାତ୍ର ପସନ୍ଦ କରିବା ପାଇଁ ସ୍ୱାଧୀନତା ଦିଆଯାଇଥାଏ। ଏବେ ଆସ ଖାସିମାନଙ୍କ ବିଷୟରେ କିଛି ଅଧିକ ଜାଣିବା। ଏମାନେ ମେଘାଳୟର ଆଦିବାସୀ ଅଟନ୍ତି। ଆସାମ ଓ ବାଂଲାଦେଶରେ ମଧ୍ୟ ଅଳ୍ପ ସଂଖ୍ୟକ ଖାସି ବାସ କରନ୍ତି। ଏମାନଙ୍କ ମୁଖ୍ୟ ଧର୍ମ ହେଲା ଖ୍ରୀଷ୍ଟିଆନିଟି ଓ ଭାଷା ହେଲା ଖାସି। ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛି ଏହି ସର୍ବପୁରାତନ ଜନଜାତି ଖାସି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ଜୟ ଭାରତ।